এই ଯେଉଁ ବିଲଟା ଆପଣ ଦେଖିପାରୁଛନ୍ତି, ଏଇ ବିଲଟା ହେଲା ଆମର ମଞ୍ଜି ପକା ହେଇଛି। ମଞ୍ଜି ପକା ହେଇକିନା ତାକୁ ପାଣି ମଡ଼ା ହେଇଛି ଦେଖିପାରୁଥିବେ। ଆଉ ଗୋଟେ ବିଲ ଆପଣଙ୍କୁ ଦେଖେଇବି। ଶୁଖିଲା ପୁରା ରହିଯାଇଛି। ଖୋଲିକିନା ଦେଖିବା। ଦେଖିପାରୁଥିବେ ଏବେ ଏଇଟା ଦେଖିପାରୁଥିବେ, ଇଏ ହେଲା ରାଧିକା ମଞ୍ଜି ଉଦା ହେଇଛି। ପାଣି ଦେଇକିନା ତାକୁ ଉଦା କରାହେଇଛି। ଦେଖିପାରୁଥିବେ। ଆପଣମାନେ ବି ଏଇଭଳିଆ ଯଦି କରିବେ ତାହେଲେ ଏଇ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଗଛ ବି ଭଲ ପାଇବେ, ଫଳ ବି ଭଲ ହେବ। ଚାଲନ୍ତୁ ଏବେ କେମିତି ପକାଇବା ଏ ପ୍ରୋସେସ୍ ଆପଣଙ୍କୁ କହିବି। ଯାଇଛି ସେଇ ଯେଉଁ ଆମର ଯେଉଁ ମାଟିରେ ଆମେ ପାଣି ମଡ଼େଇଥିଲେ, ଦେଖିବା ଏବେ ପାଗ ହେଇଛି କି ନାହିଁ। ଭଲ ଭାବରେ ଗୁଣ୍ଡ ହେଉଛି। ଏମିତି ଗୁଣ୍ଡ ହେଲେ ମଞ୍ଜିଟାକୁ ପକେଇଲେ ଭଲ ହେବ। ଏପରି ଗୁଣ୍ଡ ହେବ ଯେମିତି ଛୁଇଁଲେ ଯେମିତି ମାଟି ଗୁଣ୍ଡ ହେବ। ଏଇ ଜାଗାରେ ଲଗେଇଲେ ମଞ୍ଜି ଭଲ ହେବ। ଆମେ ଲଗେଇବା ଏବେ ସୁଭଦ୍ରା ଭେଣ୍ଡି ମଞ୍ଜି। ପାଗ ହେଇଗଲାଣି। ହେଲେ ଆମେ ଲଗେଇବା। ଏବେ ପାଗ ହେଇଗଲାଣି। ଏବେ ପାଗ ହେଇଗଲାଣି। ଚାଲନ୍ତୁ ଏବେ ଲଗେଇବା। ଏବେ ଲଗେଇବା। ହଉ। ପହଞ୍ଚି ଯାଇଛି ଆମ ଡାଇରେ। ଆଉ ମୁଁ ଆଣିଛି ଯେଉଁ ଆପଣମାନଙ୍କୁ ଯେଉଁ ଡବାରେ ମୁଁ ଯେଉଁ ଦେଇଥିଲି ଯେଉଁ ଭେଣ୍ଡି ସୁଭଦ୍ରା ଭେଣ୍ଡି, ଏବେ ମୋର ସବୁ ଶୁଖି ଯାଇଛି। ଏବେ ଏଇଟାରେ ଢାଳୁଛି। ଆଉ ଏଇ ଭିଡ଼ିଓରେ ଆମେ ଜାଣିବା ଯେ ଏଇ ପ୍ରଣାଳୀରେ କେମିତି କ'ଣ ହେଉଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇପରି ଦେଖିପାରୁଥିବେ ଆମର ମାଟି ବି ପୁରା ଶୁଖିଯାଇଛି ମାନେ ପାଗ ହେଇଯାଇଛି। ଆଉ ଦିଟା ମଞ୍ଜି ଲଗେଇବା। ଏଇପରି ଆମେ ଲଗେଇ ନେଇଯିବା। आपको जब 50 होता ना निके नेला दहला अब लेबे मंदा महा मोड़ा बा नेन वीडियो ते चालू के अंड नेना तो निमिनेर के बंद या बाहरी अंड आउ हमर एटा पानी मडेबा आउ मंजी पकेबा एतिकी रे हम वीडियो को शेष करबा जे कि आउ गोटे वीडियो रे आपन माने देखि परिबे। एई जगह रे आपन माने देखिथिबे एटा हला हमर मंजी फास्ट सुखिलारे पका आइथिला। एका संगे से जो आमर अदा जो माटी कराइथिला तापर सुभद्रा भेंडी भी मध्य सेटा को उदा कराइथिला। आ सेटा सहित या सहित एका संगे उठिछि। किंतु यार भी गछ किछि माड़ हैनी। देखि पारछन्ते हमर उदार कोन कारण थिला नाही गछ किछि माड़ हबनी। आ सुखिला किछि माड़ हे जाउछि गछ। आपनको देखिबे देखंतु
ଏଇଟାରେ ଆମର ଦେଖନ୍ତୁ ମାଡ଼ ହେଇଛି ଗୋଟେ ମନ୍ଦା, ଯେଉଁ ଶୁଖିଲାରେ ଆମେ ଯେଉଁ ମଞ୍ଜି ପକେଇଥିଲୁ ଏକା ମଞ୍ଜି ସୁଭଦ୍ରା ମଞ୍ଜି, ଏଇ ମଞ୍ଜି ବି ସୁଭଦ୍ରା, ଆର ବିଲରେ ନଗା ହେଇଛି ସେଟା ବି ସୁଭଦ୍ରା। ଏବେ ଯିବା ଆହୁରି ଆଗକୁ, ଯେବେ ଆମର ଅମଳ ଆସିବ ଆପଣମାନଙ୍କୁ ଏ ଭିଡ଼ିଓକୁ ଅପେକ୍ଷା କରିବାକୁ ପଡ଼ିବ। ବାଏ। ଆପଣମାନଙ୍କୁ ଯେଉଁ ସୁଭଦ୍ରା ଭେଣ୍ଡି ଆପଣମାନଙ୍କୁ ଯେଉଁଟା ଦେଖେଇଥିଲି, ଯେଉଁ ଉଦା ହେଇଥିଲା ଯେଉଁ ମାଟି, ଆଉ ସେଠି ଆମେ ନଗେଇଲେ କିପରି ସେଇଟା ଆପଣମାନଙ୍କୁ ଦେଖେଇଥିଲି। ଏବେ ଗଛ ହେଇଯାଇଛି, ଚାଲନ୍ତୁ ଦେଖିବା। ଦେଖିପାରୁଛନ୍ତି ଆମର ଏଇ ଗଛ ଗୁଡ଼ା ଆମର ସବୁ ନଗା ହେଇଥିଲା। ଆମ ପାଣି ଗୋଟେ ଦିନ ପାଣିରେ ରଖିକିନା ତାକୁ ଉଦା କରିକିନା ଶୁଖେଇନୁ, ତାପରେ ନଗା ହେଇଛି। ଦେଖନ୍ତୁ ପାଗରେ ପାଣି ଫାଷ୍ଟରେ ଆମେ ମଡ଼େଇଥିଲୁ। ଏଇଟା ଭିଡ଼ିଓରେ ଆପଣମାନେ ଆଗ ଭିଡ଼ିଓରେ ଦେଖିଥାନ୍ତି। ସବୁଟାରେ ଗଛ ହେଇଛି ଦେଖିପାରୁଛନ୍ତି। ଦେଖିପାରୁଛନ୍ତି ସବୁଟାରେ ଗଛ ହେଇଛି। ଏଇଟା ହେଲା ଉଦା କରା ହେଇଥିଲା ଯେଉଁ ମଞ୍ଜି, ସୁଭଦ୍ରା ମଞ୍ଜି।